हेलो डियर स्टूडेंट, गोलकोंडा चैनल स्कूल। तो पाने भूगोल पढ़ा भूगोल पाने संबल चैप्टर आम पढ़ुले संबल चैप्टर पाने आम पढ़ी हूँ घ जाए पढ़ी घ जाए परिमाण अनुसार कौन थी परिमाण अनुसार जमी अपूरणीय संबल अविराम संबल कि पूरणीय संबल है आरी उपर आम पढ़ी तो ताठू पे पढ़ा ता पूर्व किसी क्वेश्चन पचार क्वेश्चन आंसर मत लगुच तुम दब पे कि क्वेश्चन पचार आंसर दब है पे मन कर आमर हूँ पे प्रथम हूँ संबल कतोटी विशेषत्व अच्छी पे कह संबल कतोटी विशेषत्व अच्छी प्रथम आंसर दिए संबल कतोटी विशेषत्व अच्छी कौन कौन क्वेश्चन पचारे पे संबल कतोटी विशेषत्व अच्छी कौन कौन कतोटी विशेषत्व अच्छी कौन कौन समस्त की वेरी गुड इवनिंग कतोटी विशेषत्व अच्छी आ कौन कौन पे आंसर दब है संबल कतोटी विशेषत्व अच्छी आ कौन कौन समस्त पिले टिके वीडियो टी लाइक कर दियो जेमिति अधिक रु अधिक पिला आसिक जॉइन करिवे बहुत बढ़िया पिले तमें सब बेले देख क्लास हूँ बंद हेनी जो दिन क्लास बंद हे मुझे पूर्व जनइबी जे आज क्लास बंद रो पर्यंत मु न जनईची तुम्हें हूँ टी अपेक्षा कर पछ कि क्लास बंद हबार चान्स ना बुझिपार ना ना तो पिले संबल कतोटी विशेषत अच्छी आमर व्यवहार गुण उपर निर्भर कर पिले कौन कौन किए कह पिले चारोटी अच्छी कतोटी पिले चारोटी चारोटी पिले कौन कौन चारोटी ना तीनोटी भल कि आंसर दि चारोटी ना तीनोटी पिले चारोटी अच्छी प्रथम हूँ कौन उपयोगिता तापर प्रथम हूँ पिले उपयोगिता तापर हूँ कार्य दक्षता हाँ स्वयं बहुत बढ़िया कार्य दक्षता तो पिले आ गोटे हूँ कौन तीन रे पिले कौन सुलभता सुलभता माने कौन पिले कही ना भल सुलभ मूल्य मिलत है कौन मिलत सुलभता मानते सुलभ मूल्य मिलत तापर हूँ परिवर्तनशीलता हाँ पिले परिवर्तनशीलता है चारिटा ये चारिटा आम उपकार विशेषत अच्छे तापर पिले प्रकृति अनुसार संबल केत प्रकार क्वेश्चन पचारे पिले समस्त आई कमेंट को देखिए समस्त चेक करी प्रकृति अनुसार संबल केते प्रकार संबल केते प्रकार है ना आउ कौन कौन संबल केते प्रकार कौन कौन मध्य कह प्रकृति अनुसार संबल केते प्रकार और कौन कौन प्रथम क्वेश्चन पचरा जीव पे समस्ते आंसर दवा दरकार समस्ते कमेंट करवा दरकार बंदीता आंसर दल बहुत बढ़िया हाँ केते प्रकार पे हाँ ओंकार अंकिता सुचिस्मिता देवाशीष बहुत बढ़िया आंसर हाँ वैशाखी प्रकृति हाँ प्रशांत प्रियांशु चिन्मयी निकी विजयलक्ष्मी प्रत्युष हाँ प्रत्युष पूरा इंग्लिश मीडियम रेडी बहुत बढ़िया हाँ ज्योतिर्मयी प्रशांत हाँ राजेश प्रतिजित ताले केते प्रकार पिले तीन प्रकार कौन पिले तीन प्रकार कौन कौन पिले किए कह पिले कौन कौन ना गोटे हूँ प्राकृतिक आ गोटे हूँ मानने सांस्कृतिक है आ गोटे हूँ पिले प्राकृतिक संबल सांस्कृतिक संबल आ गोटे हूँ मानविक बा मानव मानविक आम कह मानव संबल है मानविक हेल्ले गोटे गुण हो मानव तो प्राकृतिक संबल गोटे एग्जाम्पल दि प्राकृतिक संबल गोटे ना जितेटा जाच एग्जाम्पल दि प्राकृतिक संबल पिले जितेटा जाच एग्जाम्पल दि पिले लाइक बढ़ूनि लाइक बढ़िया दरकार हाँ राजेश प्रज्ञा बहुत बढ़िया पिले अभिजीत महंत प्रथम आसला सहेल नदी की नदी हाँ नदी हम हाँ लाइक बढ़िया दरकार पे नदी सहेल व्वाटर विंड जल वायु भूमि बहुत बढ़िया पूजारिणी बहुत बढ़िया भूमि वाटर सॉयल एयर रिवर
ଗଛ ନଦୀ ପାଣି ପବନ ମାଟି ମନ୍ଦିର ତ ବହୁତ ବଢ଼ିଆ। ଆମ ପିଲାମାନେ ଟିକେ ଇଂଲିଶ ମିଡ଼ିୟମ ହେଇଗଲେ ତ ସେଥିପାଇଁ ଟିକେ ଇଂଲିଶରେ କହିଦେଉଛନ୍ତି ଆଉ। ସାଉଣ୍ଡ ଆସୁନି କିଲେ ପିଲେ ପିଲେ ସାଉଣ୍ଡ ଆସୁନି ନା କ'ଣ ବା ଚିନ୍ମୟୀ କ'ଣ କହିଲେ ସାଉଣ୍ଡ ଆସୁନି। ପିଲେ ଦେଖ ପ୍ରାକୃତିକ ମାନେ ଯେଉଁଟା ପ୍ରକୃତି ମିଳେ ପାଣି ମାଟି ପାଣି ପବନ ଥାକରେ ପଡ଼ିବ ହେଲା। ମାଟି ପାଣି ମାନେ ଟିକେ ପିଲେ ପାଣି ଲେଖିବନି ହେଲା, ପାଣି ଜାଗାରେ ଜଳ ଲେଖିବା ତା ହେଉଛି ଭଲ ୱାର୍ଡ଼। ମାଟି ଜଳ ପବନ ନହେଲେ ବାୟୁ ତାପରେ ଆମର ହେଉଛି ଅରଣ୍ୟ ଖଣିଜ ପଦାର୍ଥ ଯେତେ ସବୁ ପ୍ରକୃତିରେ ମିଳୁଛି। ସାଂସ୍କୃତିକ କେଉଁଟା ପିଲେ ଯେଉଁଟା ମଣିଷ ତା'ର ବ୍ୟବହାର ପାଇଁ ତିଆରି କରୁଛି ଯେମିତି ଶିଳ୍ପ ସ୍ୱାସ୍ଥ୍ୟ ଗମନାଗମନ ହେଲା। ଶିଳ୍ପ ସ୍ୱାସ୍ଥ୍ୟ ଆଉ ମାନବ ସମ୍ବଳ ତ ତମେ ନିଜେ ଜାଣିଛ ମାନବ ମାନେ ମଣିଷ ଆଉ ହେଲା। ତାପରେ ପିଲେ ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ପ୍ରକାର ଖାଲି ପଚାରି ଦେଉଛି ପିଲେ ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ପ୍ରକାର। ସେକେଣ୍ଡ ପିଲେ ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ପ୍ରକାର ରିଭିଜନ କରିବା ନିହାତି ଆବଶ୍ୟକ ପିଲେ ଉତ୍ପତ୍ତି ଅନୁସାରେ କେତେ ପ୍ରକାର ଆଉ କ'ଣ କ'ଣ ପିଲେ ଉତ୍ପତ୍ତି ଅନୁସାରେ କ'ଣ କେତେ ପ୍ରକାର କ'ଣ କ'ଣ ପିଲେ ଉତ୍ପତ୍ତି ଅନୁସାରେ ବହୁତ ବଢ଼ିଆ ସ୍ପିଡ଼ି ଯେତେ ସ୍ପିଡ଼ି ଆନ୍ସର୍ ଦେବ ପିଲେ ହଁ। ଉତ୍ପତ୍ତି ଅନୁସାରେ ପିଲେ ଦୁଇ ପ୍ରକାର କ'ଣ ପିଲେ ଦୁଇ ପ୍ରକାର ଗୋଟେ ହେଉଛି ଜୈବ୍ୟ ଗୋଟେ ହେଉଛି ଅଜୈବ୍ୟ ହେଲା। ଗୋଟେ ହେଉଛି ଜୈବ୍ୟ ଗୋଟେ ହେଉଛି ଅଜୈବ୍ୟ ହେଲା। ଜୈବ୍ୟ ପିଲେ କେଉଁଟା ଜୈବ୍ୟ ପିଲେ ମାନେ ଯାହାର ଜୀବନ ଅଛି ହେଲା ମନୁଷ୍ୟ ପ୍ରାଣୀ ଉଦ୍ଭିଦ ଅଣୁଜୀବ ପଶୁପକ୍ଷୀ ଯାହା ରହିଲେ। ଅଜୈବ୍ୟ ମାନେ ଯାହାର ଜୀବନ ନାହିଁ କ'ଣ ନାହିଁ ଯାହାର ଜୀବନ ନାହିଁ। ତାପରେ ପିଲେ ବ୍ୟବହାର ଅନୁସାରେ ବ୍ୟବହାର ଅନୁସାରେ ସମ୍ବଳ କେତେ ପ୍ରକାର ପିଲେ ବ୍ୟବହାର ଅନୁସାରେ ସମ୍ବଳ କେତେ ପ୍ରକାର ପ୍ରଥମେ ପଚରାଯିବ କୋଶ୍ଚିନ୍ ପିଲେ ବ୍ୟବହାର ଅନୁସାରେ ବାୟୋଟିକ୍ ଆବାୟୋଟିକ୍ ବହୁତ ବଢ଼ିଆ ପ୍ରଯୁକ୍ତା ପ୍ରଯୁକ୍ତା ଦୁଇ ହଁ ଚାରି କ୍ରିୟାଂଶୁ ବ୍ୟବହାର ଅନୁସାରେ କ'ଣ ଚାରି ପ୍ରକାର ନାହିଁ ତ ବ୍ୟବହାର ଅନୁସାରେ କ'ଣ ଚାରି ପ୍ରକାର କି ଚାରି ପ୍ରକାର ଦୁଇ ପ୍ରକାର କ'ଣ ପିଲେ ଗୋଟେ ହେଉଛି ଅସରନ୍ତି ବା ଅକ୍ଷୟ ତାକୁ କହୁଛେ ହେଲା ଅସରନ୍ତି ବା ଅକ୍ଷୟ ଅକ୍ଷୟ ମାନେ କ'ଣ ଯିଏ କ୍ଷୟ ହେବନି ଆଉ ଗୋଟେ ହେଉଛି ସରନ୍ତି ବା ହେଉଛି କ'ଣ କ୍ଷୟ ସରନ୍ତି ବା କ୍ଷୟ ବୁଝିଲା ନା ନାହିଁ ହଁ ପ୍ରିୟାଂଶୁ ଭୁଲରେ ଲେଖିଦେଲି ଠିକ୍ ଅଛି ଚଳିବ ହଁ। ସରନ୍ତି ଅସରନ୍ତି ଏମିତି ମନେ ରଖିଦେବ ପିଲେ ହେଲା ସରନ୍ତି ଅସରନ୍ତି ପ୍ରତିଜିତ ବହୁତ ବଢ଼ିଆ ହଁ ଦୀପିକା ବହୁତ ବଢ଼ିଆ ସତ୍ୟନାରାୟଣ ଅଭିଜିତ ବନ୍ଦିତା ବୈଶାଖୀ ପ୍ରଶାନ୍ତ ରାଜେଶ ରାମସ ମାନେ ଆମର ସେଇଟା ବୋଧେ ରମେଶ ଆମର ସେ ଝିଅଟା ଜୟ କରିଦେବା ତାକୁ ହଁ ପ୍ରତ୍ୟୁଷ ପିଲେ ହଁ ତାହେଲେ ଅସରନ୍ତି ସରନ୍ତିର ଏକ୍ଜାମ୍ପଲ୍ ପିଲେ ଦିଅ ଅସରନ୍ତିର ଗୋଟେ ଏକ୍ଜାମ୍ପଲ୍ ଦିଅ ପିଲେ ଅସରନ୍ତିର ଗୋଟେ ଏକ୍ଜାମ୍ପଲ୍ ଦିଅ ଅସରନ୍ତି ଅସରନ୍ତିର ଗୋଟେ ଏକ୍ଜାମ୍ପଲ୍ ପିଲେ ଦିଅ ଅସରନ୍ତିର ଗୋଟେ ଏକ୍ଜାମ୍ପଲ୍ ଅସରନ୍ତିର ଗୋଟେ ଏକ୍ଜାମ୍ପଲ୍ ବାୟୁ ଏୟାର ସଏଲ କେତେଟା ହଁ ଏୟାର ସନ୍ଲାଇଟ୍ ବହୁତ ବଢ଼ିଆ ସନ୍ଲାଇଟ୍ ବାୟୁ ସରନ୍ତିର ଗୋଟେ ଏକ୍ଜାମ୍ପଲ୍ ଦିଅ ସରନ୍ତି ମାନେ ଯେଉଁଟା ସରିଯିବ ସାର୍ ମୁଁ ପୁଣି ଟେନ୍ଥରେ ଆଡ଼ମିସନ କରିଦେଲି ହେଲା। ସରନ୍ତିରେ କ'ଣ ପିଲେ କୋଇଲା ପେଟ୍ରୋଲି୅ମ ଏଗୁଡ଼ାକ ପିଲେ ଯିବ କ'ଣ କୋଇଲା ପେଟ୍ରୋଲିୟମ ଏଗୁଡ଼ା ଯିବ ପରିମାଣ ଅନୁସାରେ ତାପରେ ପିଲେ ପରିମାଣ ଅନୁସାରେ କ'ଣ ପିଲେ ପରିମାଣ ଅନୁସାରେ ସମ୍ବଳ କେତେ ପ୍ରକାର ପରିମାଣ ଅନୁସାରେ ସମ୍ବଳ କେତେ ପ୍ରକାର ଭଲ କି ମାନେ ସମସ୍ତେ ସ୍ପିଡ଼ିରେ କମନ୍ତି ଦିଅ ହେଲା। ପରିମାଣ ଅନୁସାରେ ସମ୍ବଳ କେତେ ପ୍ରକାର ପରିମାଣ କାହିଁ କମେଣ୍ଟ ଆସୁନି କମେଣ୍ଟ କମି କମି ଯାଉଛି ସାର୍ କେତେବେଳେ ଲାଇଭ୍ ଷ୍ଟାର୍ଟ ହେଲା ଲାଇଭ୍ ଏବେ ଷ୍ଟାର୍ଟ ହେଲା କୁହ ଅଚ୍ୟୁତାନନ୍ଦ ଏବେ ଷ୍ଟାର୍ଟ ହେଲା ତୁମେ ମେସେଜ୍ କରିଥିଲ ମୁଁ ଦେଖିଛି ହେଲା ଏବେ ଷ୍ଟାର୍ଟ ହେଲା କୁହ ବ୍ୟସ୍ତ ହେବନି ପିଲେ ସମସ୍ତେ ସେୟାର କରିବ ହେଲା ଯେତେ ଅଧିକ ରୁହ ଆମର ଟାର୍ଗେଟ୍ ଲାଇଭ୍ 100 ପିଲା ଦେଖିବେ ହେଲା ଲାଇଭ୍ 100 ପିଲା ଯେମିତି ଦେଖିବେ ଆମର 100 ଆସୁନି 50 ଟପିଲେ କିନ୍ତୁ 100 ଟପୁନି
100টা পিলা দরকার পরিমাণ অনুসারে পরিমাণ অনুসারে পিলে দুইটা কইছিলি গোটা অপূরণীয় গোটা হচ্ছে পূরণীয় হ্যাঁ গোটা হচ্ছে অপূরণীয় অপূরণীয় মানে যাকে আমি আর পূরণ করি পারিয়ানি হ্যাঁ আর গোটা হচ্ছে পূরণীয় পূরণীয় মানে যাকে আমি পূরণ করি পারিবা হ্যাঁ অপূরণীয় আর গোটা হচ্ছে পূরণীয় অপূরণীয় মানে কোন যাকে আমি আর পূরণ করি পারিবানি যেমনি কইলা তালচেরের পিলে অনুগুল পিলা কি আছে পিলে অনুগুল পিলা তালচের পিলা জানিথবে পিলা মানে তালচেরের কইলা পরিমাণ কমি কমি যাচ্ছে সে যে কইলা থলা তাকে এমনি নেই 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 মানে কলকাতা নেই নেই কমি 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 যাচ্ছে তাকে সেটা ফিল আপ করি হব কি সেটা ফিল আপ করা পাই তা জায়গায় বালি ভর্তি করে দৌঁচান্তি হ্যাঁ গছপত্র ভর্তি কলে আউ হাজার বর্ষ কিংবা দশ হাজার বর্ষ পরে সে কইলা হয়ে যাব কিন্তু বালি ভর্তি করেদেলে সেগুলা কইলা হব কি কইলা হব না তেমনি সেটা কমি কমি আসুচি বুঝিপারিল কে হ্যাঁ ই রেসেপ ই ই রেসেপ কোন ই রেসপন্সিবল না না ই রেসপন্সিবল কইলি বা ই ই রেসপন্সিবল হ্যাঁ রে রে প্লেন্সিবল আউটে ই রেস হ্যাঁ রিপ্লেসিবল গোটে আউট ই রিপ্লেসিবল হ্যাঁ রি প্লেন্সিবল হ্যাঁ ভাল কি টিকে ন মানে উচ্চারণটা ভাল কি নকলে পাটিতে পশিবনি হ্যাঁ মধুর জ মহ এই যে আমার ঝিও না কোণ মনে পড়ুনি তাকে রামস রামস না রমেশ খুঁটিয়া ঝিওঙ্ নাম মনে পড়ুনি কোণ গোটে না দিয়েছিলে দেখ মোর আগে মনে আছে সে ঝিও মু তোমাকে ঝিও আড করিদেবি হ্যাঁ মোর কাম ব্যস্ত যোগ মানে আড করিদেবি তোমাকে তুমি এক্সাম দেব পড়া তোমার বহুত আগ্রহ হ্যাঁ পিলে স্যার ভিডিওটা টিকি ক্লিয়র আসুনি আচ্ছা ক্লিয়র আসন্তা যে মু কোন করছি ঘরটাকে ক্লোজ করিদেছি মানে সডন ঝড়ি পোক গুড়াক বাহারে তো এই বর্ষা হলে ঝড়ি পোক গুড়া টিকি বাহারি সে সব উড়িকি আসলে উড়িকি আসলে আর পড়ে যাই না সেইপাই মু বন্ধ করিদেছি তো টিকি নেটওয়ার্ক ডাউন রহব লাইভ স্ট্রিম পাই পিলে শুণ পিলে সমস্তে রবারে ওড়িয়া এক্সাম আটেন্ড করিব লাস্ট নম্বর দিয়ে দিই পিলা ওড়িয়া এক্সাম আটেন্ড করিব পিলে যেতে এক্সাম দিও এবেঠারু ক্লিয়ার করি করে যাও মূল দিয়া স্ট্রং করি করে যাও হ্যাঁ তারপরে পিলে পাঠক পড়িবা পচরা সরিগলা পিলে বর্তমানে পাঠক যা কম যা পিলে বর্তমানে পাঠক যা রবারে পিলে ওড়িয়া এক্সাম হব জন্মভূমি চ্যাপ্টর যে জয়েন হয়ে নপিলে চেষ্টা কর জয়েন করা কাহকু বাধ্য করুনি যদি তুমি মানে সম্ভব তাহলে তুমি জয়েন হব হ্যাঁ জয়েন হয়ে এবেঠারু পিলে প্রিপারেসন কর কিছু নহলে এক্সাম লাইভ ক্লাস নকি পাইলে এক্সাম তো দিয়ে তো এক্সাম হচ্ছে মেন পড়া পিলে উঁকু যা ভরণ অনুসারে কম পিলে ভরণ অনুসারে ভরণ অনুসারে পিলা মানে ନାଇଁ ନାଇଁ ବନ୍ଦିତା ମୁଁ ଜମା କହିବିନି ତୁମେ ହେଉଛି ଲାଇଭ୍ କ୍ଲାସ୍ରେ ରୁହ ହେଲା ତୁମର ଫିଜିକ୍ସ ଆଜି ଆଜି ରାତିରେ ମୁଁ ଏଡ଼ିଟିଂ କଲେ କାଲି ବାହାରିବ ହେଲା ରାତିରେ ସେଣ୍ଡ କରିଦେଇଥିବି ନହେଲେ କାଲି ସେଣ୍ଡ କରିବି ଆଉ ଜନ୍ମଭୂମି ଚାପ୍ଟର ପିଲେ ଦେଖ ଭରଣ ଅନୁସାରେ ନବୀକରଣ ଯୋଗ୍ୟ ନବୀକରଣ ଅଯୋଗ୍ୟ ପିଲେ ଏଇଟା ତୁମେ ତ ସର୍ଟ କୋଶ୍ଚିନ୍ ପଡ଼ିବ ପିଲେ ନବୀକରଣ ଯୋଗ୍ୟ ନବୀକରଣ ଅଯୋଗ୍ୟ ପିଲେ ହେଲା ନବୀକରଣ ଯୋଗ୍ୟ ନବୀକରଣ ଅଯୋଗ୍ୟ ନବୀକରଣ ଯୋଗ୍ୟ ପିଲେ କେଉଁଟା ନବୀକରଣ ଯୋଗ୍ୟ ପିଲେ କେଉଁଟା ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ପିଲେ ୱାର୍ଡ଼ ଦେଖ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ତା ମାନେ କ'ଣ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ତା ମାନେ କ'ଣ ନା ହେଉଛି ସମ୍ପୂର୍ଣ୍ଣ ମାନେ ପୁରା ସରିଯାଏ ନାହିଁ ବିଭିନ୍ନ ଉପାୟରେ ତାକୁ ପୁନଃ ଭରଣ କରାଯାଇପାରେ ଯେମିତି ପିଲେ ଗଛ ମନେକର ଆମେ ଗୋଟେ ଜାଗାରେ ଗଛ କାଟିଦେଲେ ହଜାରେ ଗଛ କାଟିଦେଲେ ତାପରେ ମାନେ ଆମେ ହଜାରେ ଗଛ ଲଗେଇଲେ ତୁମେ କହିବ ସାର୍ ହଜାରେ ଗଛ କାଟିଦେଲେ ହଜାରେ ଗଛ ଯେତିକି ଅକ୍ସିଜେନ୍ ଦେଉଥିଲେ ଆମେ ଯଦି ହଜାରଟା ଗଛ ଲଗେଇବା ସିଏ କ'ଣ ସେତିକି ଅକ୍ସିଜେନ୍ ଦେବ ନା ସେ ଛେଡ଼ି ଛେଡ଼ି ଗଛ ହେଇଯିବେ ଜଲ୍ଦି ଜଲ୍ଦି
ପିଲା ଟିକେ ସମୟ ଲାଗିବ ଗଛକୁ ବଡ଼ ହେବା ପାଇଁ, କିନ୍ତୁ ବଡ଼ ହେଇପାରିବ ନା ନାହିଁ, ସେ ଜାଗା ପୂରଣ କରିପାରିବ ନା ନାହିଁ, ପିଲେ ଟିକେ କମେଣ୍ଟ କର। ହଁ, ମଧୁର ମଧୁର ଜଳ ପିଲେ ସରନ୍ତି, ହେଲା, ମଧୁର ଜଳ ସରି ସରି ଯାଉଛି, ଯେଉଁଟା ବିଜୟଲକ୍ଷ୍ମୀ ପଚାରୁଛନ୍ତି, ମଧୁର ଜଳ ସରି ସରି ଯାଉଛି ତେଣୁକରି ହଁ ସେଇଟା ହେବ ସରନ୍ତି ସମ୍ବଳରେ ଯିବ। ଦେଖ ପିଲେ, ନବୀକରଣ ଯୋଗ୍ୟ ବୁଝିପାରିଲ, ଯେଉଁ ସମ୍ବଳ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ, ବିଭିନ୍ନ ଉପାୟରେ ତାକୁ ଆମେ ପୂରଣ କରିପାରିବା। ଯେମିତି ଗଛ କଥା କହିଲି, କ'ଣ କ'ଣ ପିଲେ, ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ, ହେଲା, ଇତ୍ୟାଦି ଚକ୍ରିୟ ପ୍ରଣାଳୀ ଦ୍ୱାରା ଭରଣ ହୋଇଥାଏ। କାହା ଦ୍ୱାରା ପିଲେ, ଚକ୍ରିୟ ପ୍ରଣାଳୀ ଦ୍ୱାରା ଭରଣ ହୋଇଥାଏ। ଜଳ, ମୃତ୍ତିକା, ବାୟୁ, ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣ ହୋଇଥାଏ। ତୁମକୁ ସାର୍, ବାୟୁ ପ୍ରଦୂଷଣ ମନେକର ପ୍ରାକୃତିକ ଉପାୟରେ କେମିତି ଭରଣ ହୋଇଥାଏ, ଜଙ୍ଗଲରେ ନିଆଁ ଲାଗିଗଲା, ଧୂଆଁ ଗୁଡ଼ାକ ବାୟୁରେ ମିଶିବ, ତାହେଲେ ବାୟୁରେ ମିଶିଲେ ବାୟୁ ପ୍ରଦୂଷଣ ହେବ ନା ହେବନି, ଜଙ୍ଗଲ ନିଆଁ ଲାଗିଗଲା, ମରୁଭୂମିରେ ବାଲି ଖାଲି ଉଡ଼ିଲା, ବାୟୁ ପ୍ରଦୂଷଣ ହେବ ନା ନାହିଁ, ବାଲି ଉଡ଼ିଲେ ବାୟୁ ପ୍ରଦୂଷଣ ହେବ, ହେଲା, ତେଣୁକରି ପ୍ରାକୃତିକ ଉପାୟରେ ତାକୁ ଭରଣ କରିହେବ। ଜଳ, ପାଣି ମନେକର ସରିଗଲା, ବାଷ୍ପୀଭୂତ ହୋଇକି ପୁଣି ବର୍ଷା ହୋଇକି ପୁଣି ଜଳ ପୂରଣ ହେବ, ବୁଝିପାରୁଛ ନା ନାହିଁ, ଏଇଟା ନବୀକରଣ ଯୋଗ୍ୟ। ନବୀକରଣ ଅଯୋଗ୍ୟ କ'ଣ, ଯେଉଁ ସମ୍ବଳ ମନୁଷ୍ୟର ଅନବରଣ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ତାର ଆଉ ମାନେ ତାକୁ ଆଉ କ'ଣ ପୁନଃଭରଣ କରିପାରିବାନି, ବୁଝିପାରୁଛ ନା ନାହିଁ, ତାକୁ ଆଉ ଆମେ ପୁନଃଭରଣ କରିପାରିବା ନାହିଁ। ଯେମିତି କୋଇଲା ଗୋଟେ ଥର ମାନେ ଆମେ ବ୍ୟବହାର କଲା ପରେ, କିମ୍ବା ପେଟ୍ରୋଲିୟମ୍ ପିଲେ ଗୋଟାଏ ଥର ହଁ କୋଇଲା ଗୋଟେ ଥର ବ୍ୟବହାର କଲେ ତାକୁ ଆଉ ପୂରଣ କରିହେବନି, ପୂରଣ କରିବା ପାଇଁ 10,000-20,000 ଲକ୍ଷ ବର୍ଷ ଲାଗିବ, ହେଲା, ପେଟ୍ରୋଲିୟମ୍ ସେହିପରି, ବୁଝିପାରୁଛ ନା ନାହିଁ, ତେଣୁକରି ଏଗୁଡ଼ାକ ନବୀକରଣ ଅଯୋଗ୍ୟ, ତା'ମାନେ ତାକୁ ଆମେ କରିପାରିବାନି। କ'ଣ କରିପାରିବାନି ପିଲେ, ତାକୁ ଆମେ ପୂରଣ କରିପାରିବାନି, ପାର୍ଥକ୍ୟ ଦଶା ପିଲେ ଏଇଟା ଆସିପାରିବ। ପିଲେ ଆଉ ଗୋଟେ ଜିନିଷ, ତା'ପରେ ହେଉଛି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କ'ଣ, ପୁନରୁଦ୍ଧାର ମାନେ ଯେଉଁଟାକି ଆମେ ପୁନରୁଦ୍ଧାର କରିପାରିବା। ପିଲେ ତୁମର ଗାଁ ମାନଙ୍କରେ ଦେଖିଥବ, ଏ ଯେଉଁ କବାଡ଼ିବାଲା ଆସନ୍ତି, କବାଡ଼ିବାଲା ଜାଣିଛ ପିଲେ କିଏ, କବାଡ଼ିବାଲା ମାନେ ଯେଉଁମାନେ କବାଡ଼ି ଖେଳନ୍ତି ସେମାନେ କବାଡ଼ିବାଲା ନୁହଁ, ପିଲେ ଯେଉଁମାନେ କବାଡ଼ି ଖେଳନ୍ତି ସେ କବାଡ଼ିବାଲା ନୁହଁ, ଗାଁକୁ ସବୁ ଟିଣ, ଲୁହା, କାଗଜ, ଜରି, ସରି, ବୋତଲ ବିକା ବିକା ମାନେ ଯେଉଁ ବିକାଳି ଆସନ୍ତିନି ନେବା ପାଇଁ, ସାର୍ NaCl କ'ଣ କୁହନ୍ତୁ, ଦେବାଶିଷ NaCl ପରା ଲୁଣ ସଲ୍ଟ ଯେଉଁଟା, ପିଲେ ଗାଁରେ ସବୁ କବାଡ଼ିବାଲା ଆସନ୍ତି, ମାନେ ଭଙ୍ଗା କାଚ, ଭଙ୍ଗା ଟିଣ, ଭଙ୍ଗା ଲୁହା, ଭଙ୍ଗା ଜିନିଷ ନେବା ପାଇଁ ଆସନ୍ତି, ସେମାନେ କ'ଣ କରନ୍ତି, ସେମାନେ ନେଇକି ତାକୁ ପୁନଃଉଦ୍ଧାର କରନ୍ତି, ମନେକର କାଚ ହଉ, ଟିଣ ହଉ, ଲୁହା ହଉ, ତାକୁ ପୁନରୁଦ୍ଧାର ମାନେ ଆଉ ଥରେ ତାକୁ ବ୍ୟବହାର ଯୋଗ୍ୟ କରନ୍ତି, ସେଇଟା ହେଉଛି ପୁନରୁଦ୍ଧାର ଯିବ। କ'ଣ ଯିବ ପିଲେ, ପୁନରୁଦ୍ଧାର ଯିବ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃ ଚକ୍ରିୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଉପଯୋଗୀ କରାଯାଇଥାଏ, ଏହାକୁ ପୁନଃଉଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ, ଯେମିତିକି ଭୂମି, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି, ବୁଝିପାରିଲ ନା ନାହିଁ। ଲୁହାକୁ କବାଡ଼ିବାଲା ଆସିଲା, ଲୁହା ନେଇଗଲା, ତାକୁ ପୁଣି ପରିଷ୍କାର କରି ବାଲି କାଗଜ ଘଷା ଘଷି କରି ତାକୁ ପୁଣି ପରିଷ୍କାର କରିଦେଇକି ଆମକୁ ପୁଣି ଆଉ ଥରେ ସେ କମ୍ପାନୀକି ବିକିଦେବ, କମ୍ପାନୀ ତାକୁ କଲର୍ କରି ପରିଷ୍କାର କରି ଧୁଆଧୋଇ କରି ପରିଷ୍କାର କରି ତାକୁ ପୁଣି ନୂଆ ଲୁହା କରିକି ପୁଣି ଆମକୁ ବିକିଦେବ, ବୁଝିପାରିଲ ନା ନାହିଁ। ସାର୍, ନାଇ ବାରଣ ନୈବ୍ୟ କ'ଣ ସାର୍, ଅଯୋଗ୍ୟ ଅପୂରଣୀୟ ସମ୍ବଳ ମଧ୍ୟରେ ଡିଫରେନ୍ସ କ'ଣ, ନବୀକରଣ ଅଯୋଗ୍ୟ ଅପୂରଣୀୟ ଭିତରେ କିଛି ଡିଫରେନ୍ସ ନାହିଁ, ହେଲା, ବୁଝିପାରୁଛ ନା ନାହିଁ, ଦୁଇଟାକ କ'ଣ, ଅପୂରଣୀୟ ମାନେ କ'ଣ, ତାକୁ ପୂରଣ କରିହେବନି, ନବୀକରଣ ଅଯୋଗ୍ୟ ମାନେ ମାନେ ଥରେ ବ୍ୟବହାର ହେଲେ ତାକୁ ଆଉ ମାନେ ପୁନଃଭରଣ କରିହେବ ନାହିଁ, ବୁଝିପାରିଲ ନାହିଁ, ଦୁଇଟାକ ସେମ୍, ବୁଝିପାରୁଛ ନା ନାହିଁ, କ'ଣ ପିଲେ, ଦୁଇଟାକ ସେମ୍। ହେଲା, ତମେ ଦେଖୁନ, ଏକ୍ଜାମ୍ପଲ୍ ଦେଖ, ମନେକର ଅପୂରଣୀୟ ସମ୍ବଳ ଆମେ ନେବା, ତାପରେ ହେଉଛି ପଡ଼ିଗଲା ସେଇଟା, ହଁ, ଆମେ ଯେଉଁ ନୋଟ୍ଟା କଲେ, ଅପୂରଣୀୟ ସମ୍ବଳ ଆମେ କଲେ,
অপূরণীয় সম্বল কোটা যেটা পরিমাণ অনুসারে মানে পূরণ করি হব না, কয়লা পূরণ করে পারিব কি? কয়লা গোটাই থর ব্যবহার কলে আউ থ ব্যবহার করে পারিব কি? পিলে দেখ তাহলে তুমি কেউ সারে যদি সমান তুমি কেউ পিলে যদি নবীকরণ অযোগ্য সম্বল অপূরণীয় সম্বল সমান তাহলে আমি অলগা অলগা জায়গায় বহিরে কাই লেখা হয়েছি। তোম মনে গোটে কোশ্চিন আসব, তোম মনে পিলে কোশ্চিন আসব, কম কোশ্চিন আসব না তোম মনে পিলে কোশ্চিন আসব যদি সারে অপূরণীয় সম্বল নবীকরণ অযোগ্য সম্বল সমান তাহলে বহিরে কাইকি অলগা অলগা লেখা হয়েছে, বুঝিপারছ না? কম লেখা হয়েছে পিলে বহিরে কাইকি অলগা অলগা লেখা হয়েছে পিলে অলগা অলগা এইপা লেখা হয়েছে। এটা পিলে ভরণ অনুসারে সেটা হচ্ছে পরিমাণ অনুসারে হল পরিমাণ মানে কেতে অরণ মানে আমি তাকে আউথরে ভরি পারিবা না ভরি পারিবানি, বুঝি ভাল কি বুঝ পিলে? পিলে ভাল কি বুঝ? এটি দিয়েছি ভরণ অনুসারে আমি তা আমি ভরণ মানে আউথরে ভরণ করে পারিবা না ভরণ করে পারিবানি, পরিমাণ অনুসারে মানে সেটা হচ্ছে পরিমাণ অনুসারে এতিকি পরিমাণে অছি সেটা এতিকি পরিমাণ অছি হল মানে এতিকি পরিমাণ অপূরণ তাকে পূরণ করে পারিবানি, বুঝিপারছ না? এইটা হচ্ছে পার্থক্য, পার্থক্য আর কিছু নাই হল। হ্যাঁ প্রতিজিত কৌশল হ্যুমান রিসোর্স মানে মানব সম্বল মানে কম আমি মানব নিজে আমি হল পুনরুদ্ধার, পুনরুদ্ধার পিলে বুঝিপাইল দেখ পিলে নবীকরণ যোগ্যটা মধ্যে পুনরুদ্ধার সম্বল হল পার্থক্য দোষ পহলে লিখব নবীকরণ যোগ্য মধ্য পুনরুদ্ধার সম্বল হল নবীকরণ অযোগ্য হচ্ছে পুনরুদ্ধার অযোগ্য সম্বল আগু যা পিলে পুনরুদ্ধার পুনরুদ্ধার অযোগ্য সম্বল কাহ কেবা পিলে না যে নবীকরণ অযোগ্য সম্বল গুড়া পুনরুদ্ধার করি হব না কম হবনি পুনরুদ্ধার করা যাই পারে না তাকে সেগুলো কেবা পুনরুদ্ধার অযোগ্য সম্বল যেমনি কয়লা পেট্রোলিয়াম যেমনি পিলে কম কয়লা পেট্রোলিয়াম হ্যাঁ কয়লা মনে কর তুমি কেউ সারে মানিষ মানিষটা বুড়া হয়ে গেল সেটা কোথায় যাব পুরণীয় যাব সে আউথরে যুবক অবস্থাকে পুরণীয় না অপূরণীয় অপূরণীয় আউ সে পূরণ করি মানে আউ সে যুবক অবস্থাকে আসিপারবনি বুঝিপারছ না? কিন্তু সেটা সম্বল মানব সম্বল বয়সটা মানব মানে গোটে সম্বল হবনি বুঝিপারল না? সেইটা পিলে বয়সটা গোটে সম্বল হবনি হল পিলে বন্টন ও বিতরণ অনুসারে পিলে বন্টন বিতরণ অনুসারে দুই প্রকার মানে সবত সর্বত সর্বত্র সুলভ সম্বল স্থানীয় সম্বল বুঝিগাল না? যে সম্বল গুড়িক ভূপৃষ্ঠরে সবুঠার মিলে পিলে দেখ সর্বত্র সুলভ সম্বল তা মানে কম যেটা সবুঠার মিলুথব যেমি কি ভূমি ভূমি পিলে সবুঠার অনেক পিলে ভূমি সবুঠার অনেক মতো টিকি কমেন্ট কর যে সার ভূমি সবুঠার অনেক ভূমি সবুঠেই অ জল সবুঠেই অনেক জল বি সবুঠেই অায়ু সবুঠেই অনেক বায়ু বি সবুঠেই অছি স্থানীয় সম্বল মানে কম যেটা স্থান অঞ্চল মিলুথব যেমনি কয়লাটা অনুগুলের মিলুচি বক্সাইটি আমার কোরাপুট সাইট কিংবা সেপট গলে সেপটে মিলুচি হল তাপরে এগুলা পিলে স্থানীয় মানে পর্টিকুলার অঞ্চলের বুঝলে মু আসামে যেমনি পেট্রোলিয়াম অছি মুম্বাইরে যেমনি মুম্বাইরে যে বম্বে হাই অছি বম্বে হাইরে পেট্রোলিয়াম অছি সেমানে সব স্থানীয় সম্বল মানে যে সম্বল গুড়িক ভূপৃষ্ঠর কেতক নির্দিষ্ট স্থানরে সীমিত ভাবে মিলি থাকে সেগুলি স্থানীয় সম্বল কে হল সীমিত সীমিত মানে কম মানে অল্প পরিমাণে মিলি থাকে মানে তাকে আমি ব্যবহার কলে সরি যাব সেটা স্থানীয় সম্বল যেমনি খনিজ পদার্থ পেট্রোলিয়াম হল কয়লা এগুলা সব যাব বুঝিপাল না? পিলে সরিলা এত সরিলা এতিকি বুঝিপাইল স্যার জুম আপরে ক্লাস করতু অচ্যুতানন্দ জুম আপরে অলরেডি ক্লাস চালিছি হল লাস্টকু নম্বর দিয়েদেবি তুমি জয়েন হব হল কিন্তু পেমেন্ট সিস্টম অছি গোটে পে কদলা পরে তুমি জুম্রে ক্লাস করিব বুঝিপাচ্ছ না? জুম্রে অলরেডি চালছি এটি যেতে পিলা অছেন প্রায় পিলা জুম্রে ক্লাস করছেন হল এটি যেতে পিলা অছেন প্রায় পিলা সমস্তে জুম্রে ক্লাস করছেন তেমনি তুমি বি চাইলে বা বাকি যে চাইব সে লাস্টকু নম্বর দিয়েদেবি পেমেন্ট করি তুমি হচ্ছে জয়েন হব পেমেন্ট অধিক রখা হয়নি মন্থলি 100 রুপিজ রখা হয়েছে হল ওনলি 100 রুপিজ করি মানে সবু তুমি করব এক্সাম দেব সবু কিছু যেমনি তুমি আভেলেবল পিলা অলরেডি পুরা প্রিপারেসন করছেন কোর্স আমার অলরেডি আজ ওড়িয়া গ্রামার পড়া হল ওড়িয়া গ্রামার গোটে সরিলা হল
ତେଣୁକରି କୋର୍ସ ପୁରା ଜୋରସୋର ମାନେ ଜୋରରେ ଚାଲିଛି ବୁଝିଯାଇକି। ଜୁମ୍ରେ କଲେ ପିଲେ କ'ଣ, ତୁମେ ଟିକେ କୋଶ୍ଚିନ୍ ପଚାରିପାରିବ ପାଟିରେ, ହେଲା ପିଲା ଆଗକୁ ପଢ଼ିବା ବିକାଶ ସ୍ତର ଅନୁସାରେ ପିଲା ଆଗକୁ ପଢ଼ିବା। ସାର୍ ଓଡ଼ିଆ ଗ୍ରାମାର ପଢ଼ିବନି, ଜୟଶ୍ରୀ ଓଡ଼ିଆ ଓଡ଼ିଆ ଗ୍ରାମାର ପଢ଼ିବନି ହେଲା, ସେଇଟା କେବଳ ସେହି ବିଷୟର। ଓଡ଼ିଆ ଗ୍ରାମାର ଯେତେବେଳେ ପଢ଼ିବ ମୁଁ ଆଉ ଥରେ କହିବି ତୁମକୁ କେଉଁ ଦିନ ଓଡ଼ିଆ ଗ୍ରାମାର ପଢ଼ିବ ହେଲା। ବିକାଶ ସ୍ତର ଅନୁସାରେ ପିଲେ, ବିକାଶ ସ୍ତର ଅନୁସାରେ ସମ୍ବଳ ଚାରି ପ୍ରକାର ପିଲେ, କେତେ ପ୍ରକାର ପିଲେ, ଚାରି ପ୍ରକାର ହେଲା। ଚାରି ପ୍ରକାର ପିଲେ କ'ଣ କ'ଣ ନା, ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ଆରେ ଭାଇ ଇଏ ତ ସବୁବେଳେ ଆସିକି ହଇରାଣ କଲାରେ ଭାଇ, ଦେଖ ପିଲେ ଗଚ୍ଛିତ ସମ୍ବଳ, ଗଚ୍ଛିତ ସମ୍ବଳ ମାନେ କ'ଣ ପିଲେ, ଗଚ୍ଛିତ ସମ୍ବଳ ମାନେ କ'ଣ, ଗଚ୍ଛିତ ସମ୍ବଳ ମାନେ ହେଉଛି ଯେଉଁଟା ଗଚ୍ଛିତ ଅବସ୍ଥାରେ ଅଛି ହେଲା, ଯେଉଁ ସମ୍ବଳ ପ୍ରକୃତିର ଗନ୍ଥାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାହାକୁ ପଛନ ସମ୍ବଳ ବା ଗଚ୍ଛିତ ସମ୍ବଳ ହୋଇଛି, ମାନେ ତାକୁ ଆମେ ବ୍ୟବହାର କରିନେ, ତାକୁ ଆମେ ବ୍ୟବହାର କରିନେ, ଯେଉଁଟା ପ୍ରକୃତିର ମାନେ ଯେଉଁ ସମ୍ବଳ ପ୍ରକୃତିର ଗନ୍ଥାଘରେ ପିଲେ, ଗନ୍ଥାଘରେ ମାନେ କ'ଣ ମାନେ ମାଟି ଭିତରେ, ମାନେ ପ୍ରକୃତିର ପ୍ରକୃତି ଭିତରେ ଅବ୍ୟବହୃତ ଅବସ୍ଥାରେ ଅଛି, ତାକୁ ଆମେ ବ୍ୟବହାର କରିନେ, ସେଇଟା ହେଉଛି ପଛନ ସମ୍ବଳ ଗଚ୍ଛିତ ସମ୍ବଳ। ଯେମିତି ଗୁଜୁରାଟ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ଅଛି, ତାକୁ ବ୍ୟବହାର କରିହେଉନି, ବହୁତ କମ୍ ମାତ୍ରାରେ ବ୍ୟବହାର କରୁଛନ୍ତି। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳ ଅନ୍ତର୍ଭୁକ୍ତ ହେଲା ପିଲେ। ସମୁଦ୍ର ତଳେ ପ୍ରଚୁର ଖଣିଜ ପଦାର୍ଥ, ପେଟ୍ରୋଲିୟମ୍ ବହୁତ ପରିମାଣରେ ଅଛି, ବୁଝିପାରୁଛ ନା ନାହିଁ, କିନ୍ତୁ ତାକୁ ଆମେ ବ୍ୟବହାର କରିନା ଆଜି ପର୍ଯ୍ୟନ୍ତ, ତେଣୁ ସେଇଟା ଗଚ୍ଛିତ ଯିବ। ଗଚ୍ଛିତ ମାନେ କ'ଣ, ଆମେ ତାକୁ ଷ୍ଟୋର୍ କରିକି ରଖିଛେ ହେଲା। ଜଣେ ଲୋକ ତା ଘରେ ଟଙ୍କା ସୁନା ରୂପା ସବୁ ନୁଚେ ମାନେ ଗୋଟେ ଜାଗାରେ ରଖିଛି, ନୁଚେଇକି ରଖିଛି, ସେଇଟା ତାର କେଉଁ ସମ୍ବଳ, ଗଚ୍ଛିତ ସମ୍ବଳ, ସେ ରଖିଛି ତାକୁ ଯେତେବେଳେ ଦରକାର ପଡ଼ିବ ବ୍ୟବହାର କରିବ ହେଲା, ଲୁଚେଇକି ନାହିଁ। ମନେକର ଗୋଟେ ଲୋକ ଘରେ ଟଙ୍କା ପଇସା ରଖିଛି, ସେଇଟା ଗଚ୍ଛିତ କରିକି ରଖିଛି, ଦରକାର ପଡ଼ିଲେ ବ୍ୟବହାର କରିବ। ତ ଗଚ୍ଛିତ ସମ୍ବଳ ହେଉଛି ଯେଉଁଟା ବ୍ୟବହାର ହେଇନି ତାକୁ ଆମେ ବ୍ୟବହାର କରିବା, ଦରକାର ପଡ଼ିଲେ ବ୍ୟବହାର କରିବା ହେଲା। ସମ୍ବଳ ଭଣ୍ଡାର କ'ଣ ନା, ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକୁ ବ୍ୟବହାର ହୋଇପାରୁନାହିଁ, ଏଗୁଡ଼ିକୁ ସମ୍ବଳ ଭଣ୍ଡାର ବୋଲି କହନ୍ତି। ମାନେ ଯେଉଁଟା ମନୁଷ୍ୟର ଆବଶ୍ୟକତା ପୂରଣ କରିପାରେ, ଯେମିତି ବହୁତ ଗୁଡ଼ାଏ ପିଲେ ପେଟ୍ରୋଲିୟମ୍ ସମୁଦ୍ର ଭିତରେ ଅଛି ପିଲେ, ଦେଖ ବହୁତ ଗୁଡ଼ାଏ ପେଟ୍ରୋଲିୟମ୍ ପିଲେ ସମୁଦ୍ର ମଧ୍ୟରେ ଅଛି ହେଲା, ସମୁଦ୍ର ମଧ୍ୟରେ ଅଛି, କିନ୍ତୁ ସମୁଦ୍ର ମଧ୍ୟରେ ପିଲେ, ସମୁଦ୍ର ମଧ୍ୟରେ ଅଛି କିନ୍ତୁ ସମୁଦ୍ର ମଧ୍ୟରେ ମାନେ ସମୁଦ୍ର ମଝିରେ ପିଲେ କ'ଣ, ବହୁତ ପାଣି, ବହୁତ ପାଣି ହେବାରୁ ତାକୁ ଖୋଳିକି ବାହାର କରିହେଉନି, ବୁଝିପାରୁଛ ନା ନାହିଁ, କିନ୍ତୁ ଯେତେ ଜ୍ଞାନକୌଶଳ ଡେଭଲପ୍ କରାଯିବ ଧୀରେ ଧୀରେ ସେଗୁଡ଼ାକ ବାହାରିବ। ଏବେ ଗୋଟେ ପିଲେ ମୁଁ ଏବେ ଗୋଟେ ନ୍ୟୁଜ୍ ପଢ଼ୁଥିଲି, ଆଣ୍ଟାର୍କଟିକ୍ ମହାସାଗରକୁ ଗୋଟେ ନୂଆ ମହାସାଗର ନାଁ ଦିଆହେଲା ହେଲା, ସେଇଟା ନ୍ୟୁଜ୍ରେ ପିଲେ ଅଛି, ମୁଁ ସେଇଟା ପିଲେ ଭିଡ଼ିଓ ଟିକିଏ କରିଦେବି ତୁମମାନଙ୍କ ପାଇଁ। ଗୋଟେ ନୂଆ ମହାସାଗର ପିଲେ ଆଣ୍ଟାର୍କଟିକ୍ ମହାସାଗରକୁ ଗୋଟେ ନୂଆ ମହାସାଗର କରାଯାଇଛି ହେଲା, ବୁଝିହେଲା ନାହିଁ, ବିଜୟଲକ୍ଷ୍ମୀ ସାର୍ କ୍ଲିଅର୍ ଆସୁନି, ଯାହା ହଉ କ୍ଲିଅର୍ ଆସୁନି, ସେଇଥିପାଇଁ ପିଲେ ଜୁମ୍ କ୍ଲାସ୍ କରାହେଉଛି, ଯେ ତୁମର କୌଣସି ଡାଉଟ୍ ରହିଗଲେ ବା କ୍ଲିଅର୍ ନଦେଲେ ତୁମେ କ୍ଲାସ୍ କରିପାରିବ ପିଲେ। ନୂଆ ଗୋଟେ ମୁଁ ସେଇଟା ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼୍ କରିବି, ନୂଆ ଗୋଟେ ଆସିଛି ମାନେ ମହାସାଗର ହେଲା, କ'ଣ ପିଲେ ନୂଆ ମହାସାଗର ପିଲେ ଗୋଟେ ଆସିଛି, ତାପରେ ପିଲେ ବିକଶିତ ସମ୍ବଳ। ବିକଶିତ ସମ୍ବଳ ମାନେ କ'ଣ, ଯେଉଁ ସମ୍ବଳ ବ୍ୟବହାର ଉପଯୋଗୀ କରାଯାଇପାରିଛି ତାହାକୁ ବିକଶିତ ସମ୍ବଳ କ'ଣ ହେଲା, ମାନେ ଯାହାକୁ ବ୍ୟବହାର କଲେ, ଯେମିତି ଜଳ, ବିଦ୍ୟୁତ୍ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ, ଆକୁ ସବୁ କ'ଣ କରାଗଲେ, ବିକଶିତ କରାଗଲେ, ବିକଶିତ କରିକି ଆକୁ ସବୁ ବ୍ୟବହାର କରାଗଲେ, ବୁଝିପାରୁଛ ନା ନାହିଁ, ହଁ ତାପରେ ପିଲେ ସଂରକ୍ଷିତ ସମ୍ବଳ। ସଂରକ୍ଷିତ ମାନେ ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ ହେଲା, ମାନେ ଯେଉଁଗୁଡ଼ାକ ଆମେ ଜାଣିଛେ ଯେ ଏଇ ଜାଗାରେ ଅଛି। ଏବେ ତ ସାଟେଲାଇଟ୍ ପିଲେ ହେଇଗଲି ପିଲେ, ଏବେ ସାଟେଲାଇଟ୍ ହେଇଗଲି ତୁମେ ସାଟେଲାଇଟ୍ ଦ୍ୱାରା ଜଣା ପଡ଼ିଯାଉଛି ହେଲା, କ'ଣ ହେଇଯାଉଛି ଜଣା ପଡ଼ିଯାଉଛି ଯେ କେଉଁଠି ସମ୍ବଳ ଅଛି କେଉଁଠି ସମ୍ବଳ ନାହିଁ, ବୁଝିପାରୁଛ ନା ନାହିଁ, ତେଣୁ ଯେଉଁଠି ଆମେ ଜାଣିଛେ ସମ୍ବଳ ଅଛି ତାକୁ ବ୍ୟବହାର କରେ, ତାକୁ ଆମେ ଭବିଷ୍ୟତରେ ବ୍ୟବହାର କରିବା, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହନ୍ତି। ଯେମିତିକି ପ୍ରବାହିତ ଜଳ ବିଦ୍ୟୁତ୍ ଉତ୍ପାଦନ ପାଇଁ ବ୍ୟବହାର ଉପଯୋଗୀ ହୋଇପାରୁଛି ହେଲା, ପ୍ରବାହିତ ଜଳ ମହାନଦୀ ପିଲେ ଦେଖିଛ ହୀରାକୁଦ,
ସମ୍ବଲପୁର ପିଲା ଅଙ୍କିତା କୁଆଡ଼େ ଗଲେ? ଅଙ୍କିତା ହେଉଛନ୍ତି ସମ୍ବଲପୁର ପିଲା ପିଲେ ଅଙ୍କିତା ହେଉଛନ୍ତି ଅଙ୍କିତା ନାହିଁ ଅଙ୍କିତା ସମ୍ବଲପୁର ପ୍ରାୟ ପିଲା ସମ୍ବଲପୁର ଅଛନ୍ତି ଦେଓଗଡ଼ ପିଲା ଅଛନ୍ତି ସେପଟ ସାଇଡ଼ ପିଲାମାନେ ପିଲେ ହୀରାକୁଦ ଡ୍ୟାମ୍ ଦେଖିଥିବେ ବୁଲିବାକୁ ଯାଇଥିବେ ପିଲେ ହୀରାକୁଦ ଡ୍ୟାମ୍ ଯେତେବେଳେ ବୁଲିବାକୁ ଯାଇଥିବେ ପିଲେ ସେତେବେଳେ ସେମାନେ ଦେଖିଥିବେ କେମିତି ଜଳକୁ ପ୍ରବାହିତ କରାଇକି ବିଦ୍ୟୁତ୍ ଶକ୍ତି ବାହାରୁଛି ହଁ ମାଟି ଜଳକୁ ପ୍ରବାହିତ କରାଇକି ବିଦ୍ୟୁତ୍ ଶକ୍ତି ବାହାରୁଛି ତାପରେ ପିଲେ ମାଲିକାନା ଅନୁସାରେ ଲାଷ୍ଟକୁ ପିଲେ ମାଲିକାନା ଅନୁସାରେ ପିଲେ ମାଲିକାନା ଅନୁସାରେ ସମ୍ବଳ ଚାରି ପ୍ରକାର କେତେ ପ୍ରକାର ପିଲେ ଚାରି ପ୍ରକାର ଚାରି ପ୍ରକାର ପିଲେ କ'ଣ କ'ଣ ନା ଏକରେ ହେଉଛି ଆଇରେ ହେଉଛି ବ୍ୟକ୍ତିଗତ ସମ୍ବଳ ପିଲେ ଦେଖ ବ୍ୟକ୍ତିଗତ ସମ୍ବଳ ପିଲେ କେଉଁଟା ନା ବ୍ୟକ୍ତିଗତ ସମ୍ବଳ ହେଉଛି ନିଜ ସମ୍ବଳ ଯେମିତି ଆମ ଘର ଆମ ଦୋକାନ ଆମ ସାଇକେଲ ଆମ ବାଇକ୍ ଆମ କାର୍ ଆମ ଚାଷ ଜମି ଆମ ଗୃହ ଆମ ପୁଷ୍କରଣୀ ମାନେ ନିଜର ମାନେ ଗୋଟେ ଲୋକ ରହିଦେବ କ'ଣ ପିଲେ ଗୋଟାଏ ଲୋକର ତାହେଲେ କ'ଣ ହେବ ପିଲେ ନା ଯେଉଁ ସମ୍ବଳ ନିଜସ୍ୱ ଅଧିକାର ଅଛି ଯେଉଁ ସମ୍ବଳ ପିଲେ କ'ଣ ଅଛି ନା ନିଜସ୍ୱ ଅଧିକାର ଅଛି ନିଜସ୍ୱ ମାନେ ନିଜର ନିଜସ୍ୱ ଅଧିକାରରେ ରହିଛି ତାକୁ ବ୍ୟକ୍ତିଗତ ସମ୍ବଳ କହନ୍ତି ତାକୁ ବ୍ୟକ୍ତିଗତ ସମ୍ବଳ କହନ୍ତି ହେଲା କେମିତିକା ଯେମିତି ଏକ୍ଜାମ୍ପଲ୍ ପିଲେ କ'ଣ ନା ଏକ୍ଜାମ୍ପଲ୍ ହେଉଛି ଚାଷ ଜମି ପିଲେ ଦେଖ କ'ଣ ପିଲେ ଚାଷ ଜମି ଗୃହ ପୋଖରୀ ପୋଖରୀ ପିଲେ ନିଜ ପୋଖରୀ ହେଲେ ହେବ ଗାଁ ପୋଖରୀ ହେଲେ ସେଇଟା ହେଉଛି ଗୋଷ୍ଠୀଗତ ହୋଇଯିବ ପିଲେ ଭଲ କି ମନେ ରଖ ପିଲେ ଭଲ କି ମନେ ରଖ ଯଦି ପୋଖରୀଟା ପିଲେ ନିଜର ପୋଖରୀ ମାନେ ନିଜେ ମାଛ ଚାଷ କରୁଛ ତାହେଲେ ସେଇଟା ବ୍ୟକ୍ତିଗତ ସମ୍ବଳ ମନେକର ପୋଖରୀରେ ଗାଁ ଲୋକ ସମସ୍ତେ ଗାଧୋଉଛନ୍ତି ଗାଁ ଲୋକ ସମସ୍ତେ ମାଛ ଧରୁଛନ୍ତି ତାହେଲେ ସେଇଟା ହେବ ଗୋଷ୍ଠୀଗତ ସମ୍ବଳ କ'ଣ ପିଲେ ଗୋଷ୍ଠୀଗତ ସମ୍ବଳ ଭଲ କି ମନେ ରଖିବ ତମକୁ ସାର୍ ତାହେଲେ ଖାଲି ତମକୁ ସାର୍ ଖାଲି ପୋଖରୀ ପଡ଼ିଥିଲେ ଆମେ କ'ଣ ଲେଖିବୁ ଗୋଷ୍ଠୀଗତ ଲେଖିବୁ ନା ବ୍ୟକ୍ତିଗତ ଲେଖିବୁ ପିଲେ ଦେଖ ଖାଲି ପୋଖରୀ ପଡ଼ିଲେ ତମର ସେଇଟା ଗୋଷ୍ଠୀଗତରେ ଯିବ କାରଣ ପ୍ରାୟ ପୋଖରୀରେ ପିଲେ କାରଣ ପ୍ରାୟ ପୋଖରୀରେ ପିଲାମାନେ ପିଲେ ପ୍ରାୟ ପୋଖରୀରେ ତମର ଗାଁ ଲୋକ ଗାଧାନ୍ତି ଜଣଙ୍କର ନଥାଏ ଗାଁ ଲୋକ ଗାଧାନ୍ତି ତେଣୁକରି ଖାଲି ପୋଖରୀ ପଡ଼ିଲେ ମନେକର ଖାଲି ପୋଖରୀ ପଡ଼ିଛି ସେଇଟା ହେଉଛି ଗୋଷ୍ଠୀଗତ ସମ୍ବଳରେ ଯିବ କେଉଁଟା ଯିବ ପିଲେ ଗୋଷ୍ଠୀଗତ ସମ୍ବଳରେ ଯିବ ବୁଝିପାରିଲ ନା ନାହିଁ ଯଦି ପିଲେ ଅପ୍ସନ୍ରେ ଗୋଷ୍ଠୀଗତ ଅଛି ତାହେଲେ ଆନ୍ସର୍ ଲେଖିବ ଯଦି ବ୍ୟକ୍ତିଗତ ଥିବ ତାହେଲେ ଆନ୍ସର୍ ଦେଖିବ ଅପ୍ସନ୍କୁ ଦେଖିବ ଅପ୍ସନ୍ କ'ଣ ଅଛି ବୁଝିପାରିଲ ନା ନାହିଁ ତାହେଲେ ଗୋଷ୍ଠୀଗତ କ'ଣ ନା କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ତବାର ସମ୍ପତ୍ତି ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ତାବର ସମ୍ପତ୍ତି ତମକୁ ସାର୍ ସ୍ଥାବର ଓ ଅସ୍ତାବର ସମ୍ପତ୍ତି କ'ଣ ଅସ୍ତାବର ସମ୍ପତ୍ତି କ'ଣ ହେଲା କ'ଣ କହନ୍ତି ଗୋଷ୍ଠୀଗତ ସମ୍ବଳ କହନ୍ତି ପିଲେ ଗୋଷ୍ଠୀଗତ ସମ୍ବଳରେ ଜାଣିଛ ପିଲେ କ'ଣ କ'ଣ ଯିବ ମନ୍ଦିର ଯିବ ପୋଖରୀ ଯିବ ମନେକର ମଶାଣି ଯେଉଁଟା ମଶାଣିରେ ସମସ୍ତେ ପୋଡ଼ିବେ ମାନେ ମଲା ପରେ ପୋଡ଼ା ହେବେ ନା ସେଇଟା ପିଲେ ଯିବ ବୁଝିପାରିଲ ନାହିଁ ହେଲା ମନେକର ଗୋଚର ଭୂମି ହେଲା ମନେକର ଖେଳ ପଡ଼ିଆ ଭୁବନେଶ୍ୱରରେ ଖେଳ ପଡ଼ିଆ ଅଛି ସେଠି ସମସ୍ତେ ଖେଳିପାରିବେ ବୁଝିପାରିଲ ନା ନାହିଁ ହଁ ସ୍ଥାବର ଅସ୍ଥାବର କହିଲେ କ'ଣ ହେବ ସ୍ଥାବର ମାନେ ମନେକର ହେଉଛି ଗୋଟେ ଖେଳ ପଡ଼ିଆ ତମକୁ ଛଡ଼ାଇ ଯାଇଛି ଏଇଠି ତମେ ଖେଳିବ ସବୁବେଳେ ସେଇଟା ସ୍ଥାୟୀ ହେଇଗଲା ଅସ୍ଥାବର ମାନେ ମନେକର ହଁ ଆଜି ଏଇଟା ଖେଳ ପଡ଼ିଆ ହେଇଛି କାଲି ସେଇଟା ଡାକ୍ତରଖାନା ହେଇଗଲା ବୁଝିପାରିଲ ନା ନାହିଁ ମାନେ ପର୍ଟିକୁଲାର କିଛି ନାହିଁ କ'ଣ ନାହିଁ ପର୍ଟିକୁଲାର ନାହିଁ ମାନେ ଅସ୍ଥାୟୀ ସେଇଟା ତାହେଲେ ଏକ୍ଜାମ୍ପଲ୍ ପିଲେ କ'ଣ ହେବ ଏକ୍ଜାମ୍ପଲ୍ ପିଲେ ହେବ ଆମର ହେଉଛି ପୁଷ୍କରଣୀ ହେଲା ତାପରେ ଆମର ହେଉଛି କୂପ ପିଲେ କୂପ ମାନେ କୁହ ପ୍ରମୋଦ ପିଲେ ଦେଖ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରମୋଦ ଉଦ୍ୟାନ କ'ଣ ପିଲେ ପ୍ରମୋଦ ଉଦ୍ୟାନ କ'ଣ ପିଲେ ପ୍ରମୋଦ ଉଦ୍ୟାନ ପ୍ରମୋଦ ଉଦ୍ୟାନ ମାନେ କ'ଣ ଆମେ ଯେଉଁଟା ଏଣ୍ଟରଟେନ୍ କରୁଛେ ହେଲା ଯେମିତିକି ପାର୍କ ଯାଇକି ଟିକେ ବସିଲେ ମନେକର କ୍ଲବ ଘର ଗୋଟେ କ'ଣ ପିଲେ ହଁ ଚିତ୍ତ ବିନୋଦନ କେନ୍ଦ୍ର ହେଉଛି କେଉଁଟା ପିଲେ
ଯେମିତି ଆମର କ୍ଲବ ଘର ଗୋଟେ ଗାଁରେ ସବୁ କ୍ଲବ ଘର ଥାଏ ହେଲା, ସେଠି ପିଲାମାନେ ସେଠି ସବୁ ଖେଳାଖେଳି କରନ୍ତି, ବୁଢ଼ାମାନେ ତାସ୍ ଖେଳନ୍ତି, ବୁଝିପାରୁଛ ନା ନାହିଁ, ସେଗୁଡ଼ାକ ପିଲେ ହେଲା। ତାପରେ ପିଲେ ଖେଳ ପଡ଼ିଆ, ଆଉ ଗୋଟେ ହବ କ'ଣ ପିଲେ ଖେଳ ପଡ଼ିଆ ହେଲା, ଖେଳ ପଡ଼ିଆ ମଧ୍ୟ ସମସ୍ତେ ଖେଳନ୍ତି ଯାଇକି। ତାପରେ ପିଲେ ଜାତୀୟ ସମ୍ବଳ, ତାପରେ ପିଲେ କ'ଣ ଆସିବ ପିଲେ ତିନିରେ ଆସିବ ପିଲେ ଜାତୀୟ ସମ୍ବଳ। ଜାତୀୟ ସମ୍ବଳ ମାନେ କ'ଣ, ଜାତୀୟ ମାନେ କ'ଣ, ଜାତୀୟ ମାନେ ହେଉଛି କୌଣସି ଦେଶର, କ'ଣ ପିଲେ ଜାତୀୟ ମାନେ ଆମର ଜାତୀୟ ପତାକା, ତା'ମାନେ ଆମ ଦେଶର ପତାକା, ବୁଝିପାରିଲ ନା ନାହିଁ। ଜାତୀୟ କହିଲେ କ'ଣ, ଜାତୀୟ କହିଲେ ଆମ ଦେଶ, କୌଣସି ଦେଶ ହେଲା, କ'ଣ ପିଲେ ଦେଶ। ହଁ, ତାହେଲେ ଜାତୀୟ ମାନେ କ'ଣ ସମ୍ବଳ, ନ୍ୟାସନାଲ ମାନେ କୌଣସି ଦେଶର, ତାହେଲେ ଏଠାରେ କ'ଣ ନା ନା ଦେଶର ଭୌଗୋଳିକ, କ'ଣ ପିଲେ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା, ସୀମାରେଖା ମଧ୍ୟରେ ଥିବା ସମସ୍ତ ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ହେଲା। ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ମାନେ ଯାହା ସବୁ ଅଛି ଦେଶର ଅଣ୍ଡରେ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ହେଲା, ମାନବ ସମ୍ବଳ ଇତ୍ୟାଦି କ'ଣ କହିଲେ ଜାତୀୟ ସମ୍ବଳ, ଇତ୍ୟାଦିକୁ କ'ଣ କହିବା ଜାତୀୟ ସମ୍ବଳ। ତ ପିଲାମାନେ ତମେ କୁହ, ତମେମାନେ ଜାତୀୟ ସମ୍ବଳ ହେବ ନା ନାହିଁ ପିଲେ, ତମେମାନେ ଜାତୀୟ ସମ୍ବଳ ହେବ ନା ନାହିଁ ପିଲେ, ତମେମାନେ ଜାତୀୟ ସମ୍ବଳ ହେବ ନା ନାହିଁ। ଅଚ୍ୟୁତାନନ୍ଦ ସାର୍, ମୁଁ ଜୁମ୍ରେ କେମିତି ଜଏନ୍ ହେବି, ଜୁମ୍ରେ ଜଏନ୍ ହେବ, ଲାଷ୍ଟକୁ ମୁଁ ନମ୍ବର ଦେଇଦେବି, କଲ୍ କରିକି ହେବ ହେଲା। ତମେମାନେ ହେବ ନା ନାହିଁ, ତମେ କହ ସାର୍ ଆମେ ତ ପିଲାମାନେ, ଆମେ କ'ଣ ମାନବ କି, ଗୋଟେ ପିଲା କହିବେ ସାର୍ ଆମେ କ'ଣ ମାନବ, ମୁଁ କହିବି ମାନବ ନୁହେଁ, ତମେ ମାନବ ମାନେ କ'ଣ ମଣିଷ ନା ନାହିଁ, ପିଲା ହେଲେ କ'ଣ ଅଛି, ତମେ ମଣିଷ ହେଲା। ତାହେଲେ ଏକ୍ଜାମ୍ପଲ ପିଲେ କ'ଣ, ଏକ୍ଜାମ୍ପଲ ହେଉଛି ପିଲେ ଦେଶର ରାସ୍ତାଘାଟ, କ'ଣ ପିଲେ ରାସ୍ତାଘାଟ ରହିଲା, କେନାଲ ରହିଲା, ତାପରେ ପିଲେ ଆଉ କ'ଣ ରହିଲା, ଖଣିଜ ପଦାର୍ଥ ରହିଲା, ଦେଶର ଜଳ, ଦେଶର ଅରଣ୍ୟ ହେଲା, ଜଳ ଅରଣ୍ୟ ଇତ୍ୟାଦି ପିଲେ ହେଲା। ତାପରେ ପିଲେ ଆଉ ଗୋଟେ ହେଉଛି ମନେ ରଖିବ ନଟିକାଲ ମାଇଲ ହେଲା, ପିଲେ ଦେଶର ମାନେ ଯେକୌଣସି ଦେଶର ପିଲେ ନଟିକାଲ ମାଇଲ କ'ଣ ନା, ଆମର ଯେଉଁ ପିଲେ ଦେଖ ଆମ ଭାରତ ପିଲେ ଏମିତି ଅଛି, ଦେଖ ପିଲେ ଆମ ଭାରତଟା ଏମିତି ସମୁଦ୍ର, ସମୁଦ୍ର ଆମର ଏମିତି ଅଛି, ବୁଝିପାରୁଛ ନା ନାହିଁ, ଏଇ ଯେଉଁ ସମୁଦ୍ର କୂଳରେ ଯେଉଁ ରାଜ୍ୟ ଗୁଡ଼ାକ ରହିଲା ତାର ହେଉଛି କ'ଣ ନା 22, ଦେଖ ପିଲେ 12 ନଟିକାଲ ମାଇଲ ହେଲା, 12 ନଟିକାଲ ମାଇଲ, ନଟିକାଲ ନଟିକାଲ ମାଇଲ ମାନେ ସମୁଦ୍ର ଭିତରେ ପାଇଲେ ଯେଉଁ ଦୂରତା ମପାଯାଏ ପିଲାମାନେ ସେଇଟାକୁ ନଟିକାଲ ମପାଯାଏ। ଯେମିତି ଆମେ ଭୂମି ଉପରେ ମାପିଲେ ଡିଷ୍ଟାନ୍ସ ମାପୁଛେ ପିଲେ, ଦେଖ ଆମେ ଭୂମି ଉପରେ ମାପିଲେ କ'ଣ ମାପୁଛେ ଡିଷ୍ଟାନ୍ସ ମାପୁଛେ, ସେମିତି ଆମେ ଯଦି ସମୁଦ୍ରରେ ମାପିବା ସେଇଟା ହେବ କ'ଣ ନଟିକାଲ ମାଇଲ, କ'ଣ ହେବ ପିଲେ ନଟିକାଲ ମାଇଲ ହେବ ହେଲା, କ'ଣ ହେବ ପିଲେ ନଟିକାଲ ମାଇଲ ହେବ, ଭଲ କି ବୁଝ ପିଲେ, ସମୁଦ୍ର ଭିତରେ ଯଦି ଦୂରତା ମାପିଲେ ନଟିକାଲ ମାଇଲ, ତାହେଲେ କେତେ ପର୍ଯ୍ୟନ୍ତ ନା 22.2 କିଲୋମିଟର ହେଲା, 1 ନଟିକାଲ ମାଇଲ ପାଖାପାଖି 1.8 କିଲୋମିଟର ଆସିବ ହେଲା, ମାନେ ଗୋଟେ ଦେଶର 22 କିଲୋମିଟର, 22 କିଲୋମିଟର ଅଞ୍ଚଳରେ ଯେତେ ଯାହା ରହିଲା ସେଗୁଡ଼ାକ ସବୁ ଯିବ କ'ଣ, ସେଗୁଡ଼ାକ ସବୁ ଯିବ ହେଉଛି ଦେଶ ମାନେ ଜାତୀୟ ସମ୍ବଳ। ତାପରେ ଲାଷ୍ଟ ପିଲେ ସେଇଟା ହେଉଛି ଆନ୍ତର୍ଜାତୀୟ, ଆଉ ଗୋଟାଏ କ୍ଲାସ୍ରେ ସରିଯିବ ଜିଓଗ୍ରାଫି ହେଲା, ତାପରେ ଆମେ ଜିଓଗ୍ରାଫିର ଏକ୍ଜାମ୍ କରାଇବା, ଯେତେ ଏକ୍ଜାମ୍ ଦେଇପାରିବ ପିଲେ କହୁଛି ହେଲା, ଆନ୍ତର୍ଜାତୀୟ ସମ୍ବଳ, କ'ଣ ପିଲେ ଆନ୍ତର୍ଜାତୀୟ ସମ୍ବଳ ହେଲା, କ'ଣ ପିଲେ ଆନ୍ତର୍ଜାତୀୟ, ଆନ୍ତର୍ଜାତୀୟ ମାନେ କ'ଣ ପିଲେ ପିଲେ ଆନ୍ତର୍ଜାତୀୟ ମାନେ କ'ଣ, ଆନ୍ତର୍ଜାତୀୟ ମାନେ ହେଉଛି ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ। ଆନ୍ତର୍ଜାତୀୟ ମାନେ କ'ଣ ମାନେ ଆମର ମନେକର ୟୁନାଇଟେଡ୍ ନେସନ ପିଲେ, ୟୁନାଇଟେଡ୍ ନେସନ ବିଷୟରେ ଜାଣିଛ, ଜାତିସଂଘ, ଜାତିସଂଘ ବିଷୟରେ ଟିକେ ପଢ଼ିଛ ନା ପଢ଼ିନ ପିଲେ, ହଁ ଆୟୁଷ ବହୁତ ବଢ଼ିଆ ଆନ୍ସର, ହଁ ପିଲେ ଦେଖ, ହଁ ଦେଖ ପିଲେ ୟୁଏନ୍ ଜାଣିଛ ନା, ୟୁନାଇଟେଡ୍ ନେସନ, ଜାତିସଂଘ, ଜାତିସଂଘ ପିଲେ କ'ଣ ନା ଜାତିସଂଘ ଆମର ସବୁ ଦେଶ ଭିତରେ ଗୋଟେ ଭଲ ସମ୍ପର୍କ ସ୍ଥାପନ କରିବା, ସାହାଯ୍ୟ କରିବା ପାଇଁ ହେଲା ଜାତିସଂଘ ତିଆରି କରାହେଇଛି, ସେଇଟା ପିଲେ ଆନ୍ତର୍ଜାତିକ ଅଣ୍ଡରେ ଆସିବ
ହେଲା ଯେଉଁ ସମ୍ବଳ ତାହେଲେ ଆନ୍ତର୍ଜାତିକ ସମ୍ବଳ କହିଲେ କ'ଣ ହେବ ନା ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ କ'ଣ ହୋଇଥାଇଥିଲେ ପରିଚାଳିତ ହୋଇଥାଏ ତାକୁ ଆନ୍ତର୍ଜାତିକ ସମ୍ବଳ କହନ୍ତି ତାହେଲେ ଆନ୍ତର୍ଜାତିକ ଅନୁଷ୍ଠାନ ପିଲେ କିଏ ନା ୟୁନାଇଟେଡ଼ ନେସନ ପିଲେ ଆନ୍ତର୍ଜାତିକ ଅନୁଷ୍ଠାନ ମନେ ରଖିବ କିଏ ପିଲେ ୟୁନାଇଟେଡ଼ ନେସନ ହେଲା ଜାତିସଂଘ ତାହା ଆନ୍ତର୍ଜାତିକ ସମ୍ବଳ କହନ୍ତି ତାହେଲେ ଆନ୍ତର୍ଜାତିକ ଅଞ୍ଚଳ ସମୁଦ୍ରରେ କେତେ ପିଲେ ନା ହେଉଛି 200 ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ହେଉଛି ଅନ୍ତର୍ଭୁକ୍ତ ବିଶ୍ୱ ଜାତିସଂଘ ୟୁନାଇଟେଡ଼ ନେସନ କ'ଣ ହେଲା ବିଶ୍ୱ ଜାତିସଂଘ ହେଲା ୟୁନାଇଟେଡ଼ ନେସନ ଜାତିସଂଘ ହେଲା ୟୁନାଇଟେଡ଼ ନେସନ ସବୁ ଦେଶକୁ ମିଶିଲେ ହେଲା ମନେକର କୌଣସି ଦେଶର ପିଲେ 200 ନଟିକାଲ ମାଇଲ 200 ନଟିକାଲ ମାଇଲ ପାଖାପାଖି 370 କିଲୋମିଟର ହେଲା 200 ନଟିକାଲ ମାଇଲ ଏଇଟା ହେଉଛି କେତେ ହେବ 370 କିଲୋମିଟର ପରେ ଯେତେ ସମ୍ବଳ ରହିବ ସେଗୁଡ଼ାକ ହେଉଛି ୟୁନାଇଟେଡ଼ ନେସନ ମନେକର ପ୍ରଶାନ୍ତ ମହାସାଗର କାହା ଅଣ୍ଡରରେ ଆସିବ ପ୍ରଶାନ୍ତ ମହାସାଗର ପିଲେ କୌଣସି ଦେଶର କି ପିଲେ ପ୍ରଶାନ୍ତ ମହାସାଗର କୌଣସି ଦେଶର ନୁହଁ ସେଇଟା ୟୁନାଇଟେଡ଼ ନେସନ ଅଣ୍ଡରରେ ଆସିବ କାହା ଅଣ୍ଡରରେ ଆସିବ ୟୁନାଇଟେଡ଼ ନେସନ ହେଲା ଆନ୍ତର୍ଜାତିକ ସମ୍ବଳ ଅଣ୍ଡରରେ ଆସିବ ସେଇଟା ତେଣୁକରି ଆନ୍ତର୍ଜାତିକ ସମ୍ବଳରେ ତମକୁ ସାର୍ ଭାରତ ମହାସାଗର କ'ଣ ଭାରତର ପିଲେ ତମ ମନରେ ଏମିତି କୋଶ୍ଚିନ୍ ଆସିବ କହିବ ସାର୍ ଭାରତ ମହାସାଗର କ'ଣ ଭାରତର ନାଇଁ ପିଲେ ଭାରତ ମହାସାଗର କେବଳ ଭାରତର ନୁହଁ କିନ୍ତୁ ସେଇଟା ଭାରତ ନାଁ ଅନୁସାରେ ହେଇଛି ଭାରତ ବଡ଼ ଦେଶଟା ପାଖରେ ଅଛି ବୋଲି ଭାରତ ନାଁ ଅନୁସାରେ ହେଇଛି କିନ୍ତୁ କେବଳ ଭାରତର ନୁହଁ ସବୁ ଦେଶ ଯେମିତି ଶ୍ରୀଲଙ୍କା ସିଙ୍ଗାପୁର ସବୁ ଦେଶ ଯେମିତି ମିଶିକି ରହିଲା ସେମାନେ ସମସ୍ତଙ୍କର ହେଲା ବୁଝିହେଲା ନା ବୁଝିହେଲାନି ପିଲେ ଆଗକୁ ଯେଉଁଟା ରହିଲା ସମ୍ବଳର ବିକାଶ ଆଉ ଗୋଟେ କ୍ଲାସ୍ରେ ତମର ସରିବ ହେଲା ଆମେ ପିଲେ ସବୁ କଭର କରୁଛେ ସବୁ ପାଠ ପଢ଼ୁଛେ ପିଲେ ହେଲା କେଉଁ ସବଜେକ୍ଟ ନାହିଁ ଯେଉଁଟା ଆମେ ଛାଡ଼ି ଦେଉଛେ କେବଳ ହିନ୍ଦୀ ସାଂସ୍କୃତି ପଢ଼ା ହେଇନି ହିନ୍ଦୀ ସାଂସ୍କୃତି କ୍ଲାସ୍ରେ ଡିସ୍କସନ୍ ହେଇଯିବ ଗୋଟେ ଗୋଟେ କ୍ଲାସ୍ରେ ହେଲା ବାକି ସବୁ ସବଜେକ୍ଟ ଆମର ପଢ଼ା ହେଉଛି ଆଉ ଭଲସେ ଚାଲିଛି ଆମର ମ୍ୟାଥ୍ ହେଉଛି 2 ଅଲରେଡ଼ି ସରିବା ପରେ ମାନେ ଆମର ଦ୍ୱିଘାତ ସମୀକରଣ ପଢ଼ୁଛି ଜିଓମେଟ୍ରିରେ ମାନେ ତ୍ରିକୋଣମିତି ସରିଛି ଜିଓମେଟ୍ରି ପଢ଼ା ହେଇଛି ପରିମିତି ପଢ଼ା ଚାଲିଛି ଷ୍ଟାର୍ଟ ହେଇଛି ଭୂଗୋଳ ଇତିହାସ ଗୋଟେ ସରିଛି ଜୁମ୍ରେ ଇତିହାସ ଯୋଡ଼େ ପଢ଼ା ହେଲେ ଭୂଗୋଳ ଗୋଟେ ମାନେ ସରିଲେ ପାଖାପାଖି ସରିବା ଉପରେ ହେଲେ ତାପରେ ଇଂଲିଶ ସରିଛି ଓଡ଼ିଆ ଗୋଟେ ସରିଛି ସବୁ ଚାପ୍ଟର ଆମର କମ୍ପ୍ଲିଟ୍ ଚାଲିଛି ବୁଝିପାରୁଛ ନା ନାହିଁ ଇଂଲିଶ ଗ୍ରାମାରଟା ପଢ଼ା ହେଲେ ଇଂଲିଶ ଗ୍ରାମାର ଷ୍ଟାର୍ଟ ହେଇଯିବ ହେଲା ବୁଝିହେଲା ନାହିଁ ତେଣୁକରି ସବୁ ଚାପ୍ଟର ଆମର ତମେ ଦେଖିବ ପିଲେ ଗୋଟେ ଟିଉସନ୍ ଭଳିକା ଗୋଟେ ପିଲେ ଟୋଟାଲ ଗୋଟେ ଟିଉସନ୍ ଭଳିକା ଆମର ସବୁ କୋର୍ସ ଠିକ୍ସେ ଚାଲିଛି ସବୁ କୋର୍ସର ଏକ୍ଜାମ୍ ହେଉଛି ସବୁ କୋର୍ସର ନୋଟ୍ ତିଆରି କରାହେଉଛି ସର୍ଟ କୋଶ୍ଚିନ୍ ତିଆରି କରାହେଉଛି ହେଲା ବୁଝିହେଲା ନାହିଁ ପିଲେ ଗୋଟାଏ ଥର ପୁରା ଘଣ୍ଟାଏ କ୍ଲାସ୍ ନେବା ଆମେ ମୁଁ ପ୍ରଥମ ମ୍ୟାଥ୍ ପିଲେ ଦେଖ ପିଲେ ମୁଁ ଭଲ ଆଇଡ଼ିଆ କରିଛି ତୁମମାନଙ୍କ ପାଇଁ ପିଲେ ମ୍ୟାଥ୍ ଯେଉଁ ଅଛି ମ୍ୟାଥ୍ ପ୍ରଥମ ଚାପ୍ଟର ଯେଉଁ ରହିଲା ଆମର ହେଉଛି ପ୍ରଥମ ଚାପ୍ଟର ନାଁ କ'ଣ ଏକଘାତୀ ସମୀକରଣ ତାର ପିଲେ 50 ସର୍ଟ କୋଶ୍ଚିନ୍ ଗୋଟେ ଥର ମୁଁ ଜୁମ୍ କ୍ଲାସ୍ରେ ଡିସ୍କସନ୍ କରିବି 50 ସର୍ଟ କୋଶ୍ଚିନ୍ ହେଲା ପିଲେ 50 ସର୍ଟ କୋଶ୍ଚିନ୍ ମୁଁ ଜୁମ୍ କ୍ଲାସ୍ରେ ଡିସ୍କସନ୍ କରିବି ତେଣୁକରି ପିଲେ ଯେଉଁମାନେ ଜୁମ୍ କ୍ଲାସ୍ରେ ଜଏନ୍ କରିନ ତୁରନ୍ତ ପିଲେ ଜୁମ୍ କ୍ଲାସ୍ ଜଏନ୍ କର ହେଲା କାରଣ ଜୁମ୍ କ୍ଲାସ୍ ଆହୁରି ମଜାଦାର ହେଉଛି ନମ୍ବର ପିଲେ ଦେଇଦେଉଛି 8093149401 ଏଇ ନମ୍ବରରେ ତୁମେ କଲ୍ କରିବ ନହେଲେ ମେସେଜ୍ କରିବ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ହେଲା ଗୋଟେ ପେମେଣ୍ଟ ସିଷ୍ଟମ୍ ଅଛି ପିଲେ ମନ୍ଥଲି ରଖାହେଇଛି 100 ରୁପିଜ୍ ହେଲା ମନ୍ଥଲି 100 ରୁପିଜ୍ରେ ତୁମେ ଜଏନ୍ ହୋଇପାରିବ ପିଲେ ଭଲ କ୍ଲାସ୍ ଗୋଟେ ଜୁମ୍ରେ ହେବାକୁ ଯାଉଛି 50 ଅବଜେକ୍ଟିଭ୍ କୋଶ୍ଚିନ୍ 50 ଅବଜେକ୍ଟିଭ୍ କୋଶ୍ଚିନ୍ ଏ ଅବଜେକ୍ଟିଭ୍ କୋଶ୍ଚିନ୍ ପିଲେ କେଉଁଆଡ଼ୁ ସବୁ ପଚରା ହେବ ମାନେ ମାନେ କେଉଁଆଡ଼ୁ ସବୁ ଡିସ୍କସନ୍ ହେବ ନା 10 ହେଲା ଯେଉଁ ମାନେ ପ୍ରିଭିୟସ୍ ଇୟର୍ ହେଲା ପ୍ରିଭିୟସ୍ ଇୟର୍ ମାନେ 10 ପୂର୍ବେ ଯେଉଁ କୋଶ୍ଚିନ୍ ମାନେ 10 ହେଲା ଯେଉଁ କୋଶ୍ଚିନ୍ ପଢ଼ୁଛି ହେଲା 10 ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 10 ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତା ଭିତରୁ କୋଶ୍ଚିନ୍ ନିଆଯିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଲା
ତାପରେ ତମର ହେଉଛି ଆମର ଯେଉଁ ଆର ବର୍ଷ ପରୀକ୍ଷା ଦର୍ପଣ ଦିଆଯାଇଥିଲା ତା ଦେହରୁ ନିଆଯିବ କୋଶ୍ଚିନ୍, ବୁଝିପାରିଲା ନାହିଁ? ତାପରେ ପେଲେ ବିଭିନ୍ନ ପ୍ରକାର ଟେଷ୍ଟ ପେପର, ଯେତେ ପ୍ରକାର ଟେଷ୍ଟ ପେପର ଅଛି, TBW, ଓସ୍ତା, ସୌରଭ, ତାପରେ ଆମର ଯାହା ସବୁ ଅଛି MBD କିମ୍ବା ଯେକୌଣସି ଟେଷ୍ଟ ପେପର, ସବୁ ଟେଷ୍ଟ ପେପର କଲେକ୍ସନ୍ କରାଯିବ। ଟୋଟାଲ 50টা, 50টা ନାହିଁ ପିଲେ, ଯେତେଟା ବାହାରିବ ସେତେଟା ଆମେ ଡିସ୍କସନ୍ କରିବା, ହେଲା? ମୁଁ ଯେଉଁଦିନ 50টা କୋଶ୍ଚିନ୍ ଲେଖା ସରିବ ତା ପଛରେ ମୁଁ ମେସେଜ କରିବି ଯେ ତୁମର କୋଶ୍ଚିନ୍ ମୁଁ ଲେଖିଦେଇଛି, ଆମେ ତାକୁ ଡିସ୍କସନ୍ କରିବା, ବୁଝିହେଲା ନା ନାହିଁ? ହଁ, ତାପରେ ଟ୍ରିଗୋନୋମେଟ୍ରିର ରେଜଲ୍ଟ କାଲି ବାହାରିବ ପିଲେ ତୁମର, ଯେଉଁଟା ହେଇଥିଲା। ମୁଁ ଟିକେ ମାନେ ସବୁ ଏଇ ଯେଉଁ କ୍ଲାସ୍ କରିବା, ନୋଟ୍ ଲେଖିବା, ସବୁଥିରେ ଟିକେ ବ୍ୟସ୍ତ ରହିଯାଉଛି, ଏଡିଟିଂ କରିପାରୁନି। ଫଟୋଟା Top 10 ଅଲରେଡ଼ି ରେଡି ହେଇକି ଅଛି, କିନ୍ତୁ ଫଟୋଟା ଏଡିଟିଂ କରିହେବନି, ବୁଝିଗଲା ନାହିଁ? ତ ପିଲେ ସମସ୍ତେ ରେଡି, ଯେଉଁମାନେ ଜୁମ୍ କ୍ଲାସ୍ ଜଏନ୍ କରନ ତୁରନ୍ତ ଜୁମ୍ କ୍ଲାସ୍ ଜଏନ୍ କର, ଆହୁରି ଭଲ ହେବାର ଅଛି, ହେଲା? ଆହୁରି ବହୁତ ବଢ଼ିଆ ହେବାର ଜୁମ୍ କ୍ଲାସ୍ଟା, ମାନେ ଜୁମ୍ କ୍ଲାସ୍ ଏଇଟା ପିଲେ ମ୍ୟାଥ୍ର 50টা ସର୍ଟ କୋଶ୍ଚିନ୍ ପିଲେ ମ୍ୟାଥ୍ ଆଲଜେବ୍ରାର ଦିଆଯିବ, ହେଲା? ଆଲଜେବ୍ରା ଡିସ୍କସନ୍ ହେବ, ବୁଝିହେଲା? ତ କ୍ଲାସ୍କୁ ପିଲେ ବନ୍ଦ କରିବା, ବାଏ ବାଏ, ଟେକ୍ କେୟାର, ଗୁଡ୍ ନାଇଟ୍, ହେଲା? ବୁଝିହେଲା ନା ନାହିଁ? ବାଏ ବାଏ, ଟେକ୍ କେୟାର।